ଗୋଟେ ଝିଅ ତାର ସର୍ବସ୍ୱ ହରେଇ ବାପା ମାଆ ସାଙ୍ଗସାଥି ସବୁକିଛି ହରାଇଲା ପରେ ତା ଶାଶୁଘରକୁ ଆସେ ଘର କରିବା ପାଇଁ। କିଛି ଦିନ ଗଲା ପରେ ସେହି ଶାଶୁଘର ଲୋକ କୁହନ୍ତି କି ସେ ଘର ଭାଙ୍ଗିବା ଉଦ୍ଦେଶ୍ୟରେ ଆସିଥିଲା ଆଉ ଘର ବି ଭାଙ୍ଗିଦେଲା। ସେଇମାନଙ୍କୁ ପଦେ କହିବା ପାଇଁ ଚାହୁଁଛି, ସେ ଘର ଭାଙ୍ଗି ଯିବ କୁଆଡ଼େ? ତାର ସେକେଣ୍ଡ ଜାଗା କେଉଁଠି ଅଛି? ହଁ, ସେକେଣ୍ଡ ଅପସନ୍ ଅଛି, ସେ ଘର ଭାଙ୍ଗି ଚାଲିଯିବ। ତାର ଯଦି ସେକେଣ୍ଡ ଅପସନ୍ ନାହିଁ ତ ସେ ଘର ଭାଙ୍ଗି ଯିବ କେଉଁଠି? ଆଜ୍ଞା, ବଦନାମ ଦେବାର ଅଛି ତ ଦିଅନ୍ତୁ, କିନ୍ତୁ ପର ଝିଅକୁ ନିନ୍ଦା କରି ପାଉଛନ୍ତି କ'ଣ? ସେ ସଂସାର କେବଳ ସେ ବୋହୂର ନୁହଁ, ଆପଣଙ୍କ ପୁଅର ବି। ହସ ଖୁସିର ସଂସାର ଆପଣଙ୍କ ପୁଅର ଭାଙ୍ଗି ଦେଇ କ'ଣ ପାଉଛନ୍ତି? ଖୁସି ନାହିଁ ନା? ତାହେଲେ କେଉଁ ମାଆ ଚାହିଁବନି ତା ପୁଅର ସଂସାର ବସିକି ରହୁ, ହସ ଖୁସିର ସଂସାର କରୁ? କାହିଁକି ଆପଣ ପରିବାର ସଂସାରରେ ଦାଖଲ ଦେଉଛନ୍ତି? ଖୁସିରେ ରହିବାକୁ ଦିଅନ୍ତି ନା। ଆପଣ ବି ଦିନେ ଆପଣ ନିଜେ ହିଁ ବୋହୂ ହେଇକି ଆସିଥିଲେ। କ'ଣ ଏଇ ଉଦ୍ଦେଶ୍ୟ ନେଇ ଆସିଥିଲେ କି ମୁଁ ଘର ଭାଙ୍ଗିଦେବି? ନାହିଁ ନା, ଆପଣ ବି ଆଜି ହସ ଖୁସିରେ ସଂସାର କରିଛନ୍ତି। ଆପଣଙ୍କ ପୁଅକୁ ଥରେ ସୁଯୋଗ ଦିଅନ୍ତୁ, ତାଙ୍କ ସଂସାର ବି ହସି ପୂରି ଉଠିବ। କ'ଣ ଠିକ୍ କହିଲି ନା?